Hello friends, welcome to my channel. ତ ଆଜି ଆମେ ଜେଟିଏସ୍ ନିଯୁକ୍ତି ପ୍ରସଙ୍ଗରେ ଆମେ ଜାଣିବା। ଏଇଟା ଆପଣ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ଆଉ ଜେଟିଏସ୍ର ଆପଣମାନେ ଜାଣିଥିବେ, ବହୁତ କିଛି ପ୍ରୋବ୍ଲେମ୍ ହେଇଛି ଆପଣଙ୍କର ପରୀକ୍ଷାର୍ଥୀମାନଙ୍କ ପାଇଁକି ଆଡ଼ମିଟ୍ କାର୍ଡ଼କୁ ନେଇକି। ଆଡ଼ମିଟ୍ କାର୍ଡ଼ରେ ଭୁଲଭାଲ ଆପଣଙ୍କର ମେନସନ୍ ହେଇଛି। ଆଉ ଏଠି ଆପଣ ଅପଡ଼େଟ୍ ଆସିଛି। ଏଇଟା ଆପଣ ସମାଜ ନ୍ୟୁଜ୍ ପେପରରେ ଦେଖନ୍ତୁ, ଲେଖା ହେଇଛି, "ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ସଂଘର ହୋଇପାରିଲାନି ଆଲୋଚନା"। ଭୁବନେଶ୍ୱର, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କନିଷ୍ଠ ଶିକ୍ଷକ ସିମେଷ୍ଟିକ୍ ଜେଟିଏସ୍ ନିଯୁକ୍ତି ପାଇଁ ଓସେପା ପକ୍ଷରୁ ଡ୍ରାଫ୍ଟ ମନୋନୟନ ତାଲିକା ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମାମଲା ରୁଜୁ ହୋଇଛି। ଶୁକ୍ରବାର ଉଚ୍ଚ ନ୍ୟାୟାଳୟ 24 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ଦେଇଥିବା ବେଳେ ପରୀକ୍ଷାର୍ଥୀ ମାଳମାଳ ଅଭିଯୋଗ ଓସେପା କାର୍ଯ୍ୟାଳୟରେ ପହଞ୍ଚିଛି। ଅନ୍ୟପଟେ ସମସ୍ତ ପ୍ରାର୍ଥୀଙ୍କ ଶିକ୍ଷାଗତ ପ୍ରମାଣପତ୍ର ଯାଞ୍ଚ ଏବଂ 20,000 ପଦ ପୂରଣ ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଥିବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଶନିବାର ସନ୍ଧ୍ୟାରେ ସରକାରଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ମାମଲା ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଥିବାରୁ ସରକାରୀ ବାବୁମାନେ ଏ ସଂକ୍ରାନ୍ତରେ ଆଉ ହସ୍ତକ୍ଷେପ କରିବାକୁ ଆଗ୍ରହ ପ୍ରକାଶ କରୁନଥିବା ଜଣାପଡ଼ିଛି। ସଂଘର ପ୍ରତିନିଧି ନିରାଶ ହୋଇଥିଲେ ମଧ୍ୟ ଆସନ୍ତା ସୋମବାର ପୁଣି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଅଧିକାରୀ ସହିତ ଆଲୋଚନା କରାଇ ଦିଆଯିବ ବୋଲି ଆଶ୍ୱାସନା ଦିଆଯାଇଛି। ଜେଟିଏସ୍ ନିଯୁକ୍ତି ପ୍ରକ୍ରିୟାକୁ ନେଇ ପରୀକ୍ଷାର୍ଥୀ ଅସନ୍ତୁଷ୍ଟ ଥିବାବେଳେ ମାହାଲା ମାଣ୍ଡାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାର ସମାଲୋଚନା କରିବାକୁ ପଛାଇ ନାହାନ୍ତି। ଦେଖନ୍ତୁ, ଗୋଟେ ମାହାଲା ମାଣ୍ଡା ଏବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ହେଇଛି। ବହୁତ ହସିବା କଥା ଲାଗୁ ହସ ଲାଗୁଛି। ଏଇଭଳି ଆଡ଼ମିଟ୍ କାର୍ଡ଼ରେ ଗୋଟେ ଚଢ଼େଇର ଫଟୋ ଦେଇକି ଆଡ଼ମିଟ୍ କାର୍ଡ଼ ତାକୁ ଆଲାଉ କରାଯାଇଛି ପରୀକ୍ଷା, ଯେଉଁଟାକି ଗୋଟେ ଲଜ୍ଜାଜନକ ବିଷୟ ଆପଣମାନଙ୍କ ପାଇଁକି। ସରକାର ସମାଲୋଚନା କରିବା ପଛାଇ ନାହାନ୍ତି। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶା ସଂଘର ମନୋଜ କର କହିଛନ୍ତି, 3 ଦିନ ହେଲା ଲୋୟର ପିଏମ୍ଜି ଧାରଣା ବସିଛି। ମାମଲା ଉଚ୍ଚ ନ୍ୟାୟାଳୟ ପହଞ୍ଚି ଥିବାରୁ ବରିଷ୍ଠ ପୁଲିସ ଆଉ ସରକାର ସହିତ ଆଲୋଚନା କରାଇ ଦେବା ପରିବର୍ତ୍ତେ ସାଧାରଣ ଦିବସ ପାଳନ ପାଇଁ ତୁରନ୍ତ ଲୋୟର ପିଏମ୍ଜି ଛାଡ଼ିବାକୁ ପିଲାମାନଙ୍କୁ ଚେତାବନୀ ଦେଇଛି। ପୂର୍ବ ପରୀକ୍ଷାର୍ଥୀ ମୁଖ୍ୟାଳୟରେ କାର୍ଯ୍ୟାଳୟ ଅତିରିକ୍ତ ସଚିବ ସହିତ ଆଲୋଚନା କରିଥିଲେ। ଉକ୍ତ ଆଲୋଚନା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଉପଦେଷ୍ଟା ସୁରେଶ ମହାପାତ୍ର ଅବଗତ କରାଇଛନ୍ତି। ଶନିବାର ସନ୍ଧ୍ୟାରେ ଶ୍ରୀ ମହାପାତ୍ର ସହିତ ପ୍ରତିନିଧି ଦଳ ଆଲୋଚନା କରିବାର ସମ୍ଭାବନା ଥିବାବେଳେ ତାଙ୍କର ଜରୁରୀ କାମ ପଡ଼ିବାରୁ ଆଲୋଚନା ସେ ହୋଇପାରିନାହିଁ। ଆସନ୍ତା ସୋମବାର ପୁଣି ପ୍ରତିନିଧି ଦଳ ସହିତ ଆଲୋଚନା କରିବାକୁ କୁହାଯାଇଛି, ଶ୍ରୀ କର କହିଛନ୍ତି। ଡ୍ରାଫ୍ଟ ମନୋନୟନକାରୀ ତାଲିକା ପ୍ରକାଶ ପାଇବାର ପରଦିନ ଓସେପା କାର୍ଯ୍ୟାଳୟ ଅଭିଯୋଗକାରୀମାନେ ଲମ୍ବା ଧାଡ଼ି ଲାଗୁଛି। ଶନିବାର ଗଞ୍ଜାମ ଜିଲ୍ଲାରେ ଭିନ୍ନକ୍ଷମ ପରୀକ୍ଷାର୍ଥୀ ହାତରେ ଅଭିଯୋଗକାରୀ ଧରି ଓସେପା କାର୍ଯ୍ୟାଳୟରେ ପହଞ୍ଚନ୍ତି। 125 ମାର୍କ ରଖି ମନୋନୀତ ହୋଇଥିବା ବେଳେ କମ୍ ମାର୍କ ରଖିଥିବା ଭିନ୍ନକ୍ଷମ ପରୀକ୍ଷାର୍ଥୀ କିପରି ମନୋନୀତ ହୋଇଛନ୍ତି, ଏ ସମ୍ବନ୍ଧରେ ଓସେପା ଠାରୁ ତଥ୍ୟ ଜାଣିବା ପାଇଁ ଅଭିଯୋଗ କରିଛନ୍ତି। ଓସେପା ନିର୍ଦ୍ଦେଶକ ଅନୁପମ ସାହା ଗଣମାଧ୍ୟମକୁ କହିଛନ୍ତି, 24 ତାରିଖ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟର ଅନ୍ତରୀଣ ରହିତାଦେଶ ଦେଇଥିବା ବେଳେ ଉଚ୍ଚ ନ୍ୟାୟାଳୟ ଆଦେଶକୁ ପାଳନ କରାଯିବ। ପରବର୍ତ୍ତୀ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଆସିବ, ତାକୁ ଅପେକ୍ଷା କରାଯାଇଛି। ପରୀକ୍ଷା ସମୟରେ ସମସ୍ତ ପରୀକ୍ଷାର୍ଥୀଙ୍କ ବାୟୋମେଟ୍ରିକ୍ ସଂଗ୍ରହ ହୋଇଥିବା ବେଳେ ପ୍ରମାଣପତ୍ର ଯାଞ୍ଚ ସମୟରେ ସଂଗୃହୀତ ବାୟୋମେଟ୍ରିକ୍ ଯାଞ୍ଚ କରାଯାଉଛି। 20ରେ ବର୍ଗ 1 ମନୋନୀତ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ କରାଯାଇ ଥିବା ବେଳେ ରବିବାର ବର୍ଗ 2 ମନୋନୀତ ପ୍ରାର୍ଥୀଙ୍କ ପ୍ରମାଣପତ୍ର ଯାଞ୍ଚ କରାଯିବ। ଏଥିପାଇଁ ସମସ୍ତ ଓସେପା ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଏଇ ଅପଡ଼େଟ୍ଟା ଆପଣମାନଙ୍କ ପାଇଁ ଆସିଛି, ନ୍ୟୁଜ୍ ପେପରରେ ପବ୍ଲିଶ କରିଛି, ଯେଉଁଟା ଆପଣ ଜୁନିୟର ଟିଚର ଜେଟିଏସ୍ ଯେଉଁ ଏକ୍ଜାମକୁ ନେଇକି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ଯେଉଁମାନେ ଜେଟିଏସ୍ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲା, ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏଇଟା ହେଉଛି ମୋର ସେକେଣ୍ଡ ଚ୍ୟାନେଲ୍, ଯାହାଦେହରେ ଆପଣ ଖାଲି ଜବ୍ର ଯେଉଁ ନ୍ୟୁଜ୍ ଉପରେ ଅପଡ଼େଟ୍ ହେବ। ତ ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଯାହା ବି ଜବ୍ ଉପରେ ଆପଣଙ୍କ ନ୍ୟୁଜ୍ ଅପଡ଼େଟ୍ ଆସିବ, ତ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିପାରିବ। ତ ଧନ୍ୟବାଦ, thank you.